ସ୍ୱାଧୀନତାର 75 ବର୍ଷ ଭିତରେ ଆଦିବାସୀମାନଙ୍କର କଥା କିଏ ଯଦି ଚିନ୍ତା କରିଛି, ଭାରତୀୟ ଜନତା ପାର୍ଟି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ଖୋଲିଥିଲେ, ଆୟୋଗ ଖୋଲିଥିଲେ, ଏବଂ ସେହି ଦିନଠାରୁ ଭାରତ ବର୍ଷରେ ଆଦିବାସୀମାନଙ୍କର ବିକାଶର ଧାରା ଛୁଟିଛି। ଆଜି ଶିକ୍ଷା କ୍ଷେତ୍ରରେ 7-7 ଏକଲବ୍ୟ ମଡ଼େଲ ସ୍କୁଲ ଯେଉଁଟାକି CBSE ପ୍ୟାଟର୍ନରେ ମାଗଣାରେ ପାଠ ପଢ଼ିବେ। ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମରେ ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ 20 ଲକ୍ଷ ଟଙ୍କା ସର୍ବନିମ୍ନ, ଯେଉଁଠି ସରକାରୀ କିଛି ସେଠି ଆପଣଙ୍କର ଯୋଜନା ଇମ୍ପ୍ଲିମେଣ୍ଟ ହୋଇପାରିନାହିଁ ସେ କ୍ଷେତ୍ରରେ ଖର୍ଚ୍ଚ ହେବ। ଅର୍ଥନୈତିକର ବିକାଶ ପାଇଁ ଟ୍ରାଇଫେଡ୍ ମାଧ୍ୟମରେ ବନ୍ଦର ବିକାଶ କେନ୍ଦ୍ର ମାତ୍ର ଖୋଲା ହୋଇଛି, ତେଣୁ ଅନେକ କାମ ହୋଇଛି। ଆମେ ଯଦି କହିବା ଆଦିମ ଜନଜାତିମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜନମନ ମାଧ୍ୟମରେ ଯେଉଁ ସ୍କିମ୍ ଅଛି, ସେହି ସ୍କିମ୍ ମାଧ୍ୟମରେ ଇରିଗେସନ୍ ସେକ୍ଟର କଥା ହୁଅନ୍ତୁ, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ସବୁ କ୍ଷେତ୍ରରେ ତାଙ୍କର ସର୍ବାଙ୍ଗୀନ କେମିତି ବିକାଶ ହେବ, ସ୍ୱାଧୀନତାର 75 ବର୍ଷ ଭିତରେ କୌଣସି ସରକାର ବିଚାର କରିନଥିଲା ବେଳେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ କାମ ହୋଇଛି। ତେଣୁ କେବେ ବି ସେମାନେ ଅଲଗା କୁଆଡ଼େ ଯିବେ ନାହିଁ, BJP ସାଙ୍ଗରେ ଅଛନ୍ତି, ରହିବେ, ଆହୁରି ଅନେକ କଥା ମଧ୍ୟ ଅଛି। ସେଇଟା ବଡ଼ କଥା ନୁହେଁ, ସେଇଟା ଗୋଟେ ଦିନରେ ବି ହେଇପାରିବ, 2 ଦିନରେ ବି ହେଇପାରିବ, କିନ୍ତୁ 24 ବର୍ଷ ଧରିକିରି ଯେଉଁ ସିଷ୍ଟମ୍ଟା ଆପଣ ଯଦି କହିବେ ସେ ସିଷ୍ଟମ୍ ବିଗିଡ଼ିକି ଯାଇଥିଲା, ସେ ସିଷ୍ଟମ୍କୁ ପ୍ରଥମେ ସଜାଡ଼ିବା ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର, ଏବଂ ସେ ସିଷ୍ଟମ୍ ବଦଳି ଗଲେ ତାପରେ ଧୀରେ ଧୀରେ ଯେତେବେଳେ ଆପଣ ଯେଉଁ କଥା କହୁଛନ୍ତି ବିଭିନ୍ନ ପଦପଦବୀ ଅଧ୍ୟକ୍ଷ ପଦପଦବୀ ବିଭିନ୍ନ ନିଗମ କଥା ବୋର୍ଡ଼ କଥା ସେ ଅଟୋମେଟିକ୍ ହେଇଯିବ ଏବଂ କାମ ହୋଇଯିବ। ଅପେକ୍ଷା କରନ୍ତୁ, 1-2 ମାସ ଭିତରେ ଏ କାମ ହେବ।